ଆସୁଛି ବାତ୍ୟା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମ୍ଡି ଡିଜିଙ୍କ ସୂଚନା, ବାତ୍ୟା ଲ୍ୟାଣ୍ଡଫଲ୍ ନେଇ ସ୍ପଷ୍ଟ ହୋଇନି ଚିତ୍ର। ସେଭଳି 23ରୁ 25 ଯାଏ ହେଡ୍କ୍ୱାର୍ଟର ନ ଛାଡ଼ିବାକୁ ପ୍ରଭାବିତ ଜିଲ୍ଲାର କର୍ମଚାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଉପକୂଳବର୍ତ୍ତୀ ଜିଲ୍ଲାରେ କଚ୍ଚା ଘର ଚିନ୍ତା। ସେବେ ଖୋଲି ନଥିଲେ ଏବେ ଖୋଲିବେ ତ? ରତ୍ନଭଣ୍ଡା ସ୍ଥିତି ଯାଞ୍ଚ କରି 4 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରତ୍ନଭଣ୍ଡା ନ ଖୋଲିବା ଷଡ଼ଯନ୍ତ୍ର ପଛର କିଏ ସେ ଖଳନାୟକ? ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର? ଧାମନଗର ଉପନିର୍ବାଚନରେ ବିଦ୍ରୋହୀ ରାଜୁଙ୍କ ଦମଦାର ଉପସ୍ଥିତି। ବିଜେଡିକୁ ଘାରିଲାଣି ମହିଳା ଓ ସଂଖ୍ୟାଲଘୁ ଭୋଟ ବିଭାଜନ ଭୟ। କର୍ମୀଙ୍କୁ ସମ୍ଭାଳିବା ଶାସକ ଦଳ ପାଇଁ ବଡ଼ ଆହ୍ୱାନ। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ଜୋରଦାର କ୍ୟାମ୍ପେନିଂ। ଚାଷୀ ମେଳିକୁ ଦେଖି ଡରିଗଲେ କି ରାଜ୍ୟ ସରକାର? ରାଜଧାନୀରେ ଚାଷୀଙ୍କୁ ନୋ ଏଣ୍ଟ୍ରି। ଭୁବନେଶ୍ୱର ଆସିବା ବାଟରେ ଆନ୍ଦୋଳନରତ ଚାଷୀଙ୍କୁ ଅଟକାଇଲା ପୋଲିସ। ଚାଷୀଙ୍କୁ କାହିଁକି ପ୍ରତିବାଦ ଅଧିକାରରୁ ବଞ୍ଚିତ କଲେ ସରକାର? ସେନ୍ସେସନ ବେଳେ କାହିଁକି ଚୁପ୍ ପୋଲିସ? ପ୍ରମାଣ ନଷ୍ଟ ପାଇଁ କରୁଛି ବଡ଼ ଷଡ଼ଯନ୍ତ୍ର କି? ଅର୍ଜୁନା ନାଗ ମାମଲାରେ ନେତା, ମନ୍ତ୍ରୀ, ପ୍ରଶାସକ ଓ ବ୍ୟବସାୟୀଙ୍କ ସମ୍ପୃକ୍ତି ଅଭିଯୋଗ। ସୁନୀଲ ମେହେର ଭଳି ଏହି ମାମଲାରେ ଗ୍ୟାଜେଟ୍ରେ ଲୁଚି ରହିଯିବନି ତ ତଥ୍ୟ? ଆସୁଛି ବାତ୍ୟା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମ୍ଡି ଡିଜିଙ୍କ ସୂଚନା, ବାତ୍ୟା ଲ୍ୟାଣ୍ଡଫଲ୍ ନେଇ ସ୍ପଷ୍ଟ ହୋଇନି ଚିତ୍ର। ସେଭଳି 23ରୁ 25 ଯାଏ ହେଡ୍କ୍ୱାର୍ଟର ନ ଛାଡ଼ିବାକୁ ପ୍ରଭାବିତ ଜିଲ୍ଲାର କର୍ମଚାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଉପକୂଳବର୍ତ୍ତୀ ଜିଲ୍ଲାରେ କଚ୍ଚା ଘର ଚିନ୍ତା। ସେବେ ଖୋଲି ନଥିଲେ ଏବେ ଖୋଲିବେ ତ? ରତ୍ନଭଣ୍ଡା ସ୍ଥିତି ଯାଞ୍ଚ କରି 4 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରତ୍ନଭଣ୍ଡା ନ ଖୋଲିବା ଷଡ଼ଯନ୍ତ୍ର ପଛର କିଏ ସେ ଖଳନାୟକ? ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର? ଧାମନଗର ଉପନିର୍ବାଚନରେ ବିଦ୍ରୋହୀ ରାଜୁଙ୍କ ଦମଦାର ଉପସ୍ଥିତି। ବିଜେଡିକୁ ଘାରିଲାଣି ମହିଳା ଓ ସଂଖ୍ୟାଲଘୁ ଭୋଟ ବିଭାଜନ ଭୟ। କର୍ମୀଙ୍କୁ ସମ୍ଭାଳିବା ଶାସକ ଦଳ ପାଇଁ ବଡ଼ ଆହ୍ୱାନ। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ଜୋରଦାର କ୍ୟାମ୍ପେନିଂ। ଚାଷୀ ମେଳିକୁ ଦେଖି ଡରିଗଲେ କି ରାଜ୍ୟ ସରକାର? ରାଜଧାନୀରେ ଚାଷୀଙ୍କୁ ନୋ ଏଣ୍ଟ୍ରି। ଭୁବନେଶ୍ୱର ଆସିବା ବାଟରେ ଆନ୍ଦୋଳନରତ ଚାଷୀଙ୍କୁ ଅଟକାଇଲା ପୋଲିସ। ଚାଷୀଙ୍କୁ କାହିଁକି ପ୍ରତିବାଦ ଅଧିକାରରୁ ବଞ୍ଚିତ କଲେ ସରକାର? ସେନ୍ସେସନ ବେଳେ କାହିଁକି ଚୁପ୍ ପୋଲିସ? ପ୍ରମାଣ ନଷ୍ଟ ପାଇଁ କରୁଛି ବଡ଼ ଷଡ଼ଯନ୍ତ୍ର କି? ଅର୍ଜୁନା ନାଗ ମାମଲାରେ ନେତା, ମନ୍ତ୍ରୀ, ପ୍ରଶାସକ ଓ ବ୍ୟବସାୟୀଙ୍କ ସମ୍ପୃକ୍ତି ଅଭିଯୋଗ। ସୁନୀଲ ମେହେର ଭଳି ଏହି ମାମଲାରେ ଗ୍ୟାଜେଟ୍ରେ ଲୁଚି ରହିଯିବନି ତ ତଥ୍ୟ?